ଧାନ ଗବେଷଣା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଖୁଣ୍ଟ। ପାହାଡ଼ିଆ ଜମିରେ ଫଳିବ ଅଧିକ ପ୍ରୋଟିନ୍ ଓ ଜିଙ୍କ ଯୁକ୍ତ ଧାନ। ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଐତିହାସିକ ସଫଳତା। ନୂଆ କିସମର ଧାନ CR311 ଓ CR411ର ପରୀକ୍ଷଣ ସଫଳ। କ୍ଷେତରେ ହସୁଥିବା ସୁନାର ଫସଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଚକଡ଼ା ପୋକକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ କୋରାପୁଟ ଜିଲ୍ଲାର ଏ ଚାଷୀମାନେ କିନ୍ତୁ ଖୁବ୍ ପ୍ରସନ୍ନ, କାରଣ ଏମାନଙ୍କୁ ମିଳିଯାଇଛି ରାମବାଣ। ଆଜ୍ଞା ହଁ, ଅମଳ, କିସମ ଓ ଧାନ ଉତ୍ପାଦନ ପରିମାଣ ନେଇ ଚିନ୍ତାରେ ଥିବା ଧାନ ଚାଷୀଙ୍କ ପାଇଁ ନୂଆ ଆଶାର କିରଣ ହୋଇ ଆସିଛି ଧାନର ଦୁଇଟି ନୂଆ ପ୍ରକାର, ମୁକୁଲ 311 ଓ ସୋନାଞ୍ଜଳି 411। କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏ ଦୁଇ ନୂଆ କିସମର ଉଦ୍ଭାବନ କରିଛି। ଦେଖନ୍ତୁ, ପ୍ରଥମ ଥର ପାଇଁ ଜାତୀୟ ଧାନ ଗବେଷଣା କେନ୍ଦ୍ର ବିଦ୍ୟାଧରପୁର କଟକ ପ୍ରଥମ ଥର ପାଇଁ ଗୋଟେ ପ୍ରୋଟିନ୍ ଯୁକ୍ତ ଏବଂ ଜିଙ୍କ ଯୁକ୍ତ ଧାନ ଆଣିକିରି ଚାଷୀମାନଙ୍କୁ ଯୋଗାଇଛି। ତ ଆର ସୌଜନ୍ୟତା ହେଉଛି OLM ବରିଗମା, ସିଏ ତା'ର ପୃଷ୍ଠପୋଷକରେ ଏଇ କାର୍ଯ୍ୟକ୍ରମଟା ଜାରି ରହିଛି। ଆମମାନଙ୍କୁ ପ୍ରଥମ ଥର ପାଇଁ 10 KG ଧାନ ଦିଆଯାଇଥିଲା ଟ୍ରାଏଲ୍ ବେସିସ୍ରେ ଏଇ ଚାଷ କରିବା ପାଇଁ। ସାଧାରଣ ଧାନ ଆଉ ଏଇ ଯେଉଁ CRI CR411 ଧାନ, ଆ ଭିତରେ ପାର୍ଥକ୍ୟ ହେଉଛି ଆଦାୟରେ ଏକରେ ଅଧିକ ଆସୁଛି, ଦ୍ୱିତୀୟରେ ପ୍ରୋଟିନ୍ ଏବଂ ଜିଙ୍କ ଭରପୁର ମାତ୍ରାରେ ରହିଛି। ତେଣୁ ମୁଁ ଭାବୁଛି ଏ ଯେଉଁ ଚାଷ ଆଗାମୀ ଦିନରେ ବହୁଳ ଭାବରେ ହୋଇପାରିବ ଏଇ ଯେଉଁ କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାର କୋଟପାଡ଼ ଓ ବୁରିଗୁମା ଏବଂ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଅଞ୍ଚଳରେ ପରୀକ୍ଷାମୂଳକ ଭାବେ ଏହି ଧାନ ଚାଷ କରାଯାଇଛି। ଏବେ ଫସଲ ଅମଳ ହୋଇଛି, ଜାଣିନିଅନ୍ତୁ କ'ଣ ରହିଛି ଏହି ଧାନର ସ୍ୱତନ୍ତ୍ରତା। ଏ ଦୁଇ ନୂଆ କିସମର ଧାନରୁ ପ୍ରସ୍ତୁତ ଚାଉଳରେ ଅନ୍ୟ ସାଧାରଣ ଚାଉଳଠାରୁ ଭିଟାମିନ୍ ଓ ଜିଙ୍କ ଅଧିକ ପରିମାଣରେ ରହିବ, ଅର୍ଥାତ୍ ଏହାକୁ ଖାଇବା ଦ୍ୱାରା ମିଳିବ ଅଧିକ ପୁଷ୍ଟି। ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ପକ୍ଷରୁ ଏହି ଧାନ ଉପରେ ଗବେଷଣା ପାଇଁ ଅନୁଦାନ ଦିଆଯାଇଛି ଏବଂ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ସଂସ୍ଥାନ ମାଧ୍ୟମରେ ଚାଷୀଙ୍କୁ ଏହି ଧାନ ବିହନ ବିତରଣ କରାଯାଇ ପରୀକ୍ଷାମୂଳକ ଚାଷ କରାଯାଇଛି। ଆମ ରାଜ୍ୟରେ ଲୋକମାନେ ଭାତ ଟିକେ ଅଧିକ ଖାଆନ୍ତି ଆଉ ସେଇଟା ହେଲା ଆମର ଗୋଟେ ଷ୍ଟେପଲ୍ ଫୁଡ଼। ତେଣୁ ଆମେ କ'ଣ କରିଛୁ ଯେ ଗୋଟେ ନୂଆ ପ୍ରକାର ଧାନ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ ପ୍ରଥମ ଥର ପାଇଁ ନବରଙ୍ଗପୁର ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ, ଯେଉଁଠି ପ୍ରୋଟିନ୍ ଟିକେ ଅଧିକା ରହିଛି। ଆପଣ ଜାଣିଛନ୍ତି ସାଧାରଣତଃ ଚାଉଳରେ 5-6% ଆମର ପ୍ରୋଟିନ୍ ଥାଏ ଆଉ ଅଧିକା ସେଠି କାର୍ବୋହାଇଡ୍ରେଟ୍ ଥାଏ। କିନ୍ତୁ ଏ ଯେଉଁ CR ଧାନ 311 ଆଉ 411 ଆମେ ସେଠି ପ୍ରଥମ ଥର ପାଇଁ ଚାଷ ଆରମ୍ଭ କରିଛୁ, ସେଥିରେ 10-11% ପ୍ରୋଟିନ୍ ରହୁଛି। ତା ସହିତ ଜିଙ୍କ ଯେଉଁଟା ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହନ୍ତି ଆମେ ସେଇଟା ବି ରହୁଛି, ଆଉ ତାଦ୍ୱାରା ଆମର ରୋଗ ପ୍ରତିଷେଧକ ଶକ୍ତି ବି ବଢ଼ିଥାଏ। ସବୁଠାରୁ ବଡ଼ କଥା ହେଲା ଏହି ଧାନର ଉତ୍ପାଦକତା। ଏକର ପିଛା 22 କ୍ୱିଣ୍ଟାଲ ଧାନ ଫଳିବ ବୋଲି ପୂର୍ବରୁ ଅନୁମାନ କରାଯାଉଥିବା ବେଳେ କୋରାପୁଟରେ ଚାଷୀ ପାଇଛନ୍ତି ଏକର ପିଛା 25 କ୍ୱିଣ୍ଟାଲ ଫସଲ, ଯାହାକୁ ନେଇ ଖୁବ୍ ଖୁସି ଚାଷୀ। ଆଗରୁ ଯଦି ହାଇବ୍ରିଡ୍ ଧାନ ଧରିକି ଆଣୁଥିଲୁ, ଚାଷ କେଉଁଟା ହେଉଥିଲା, କେଉଁଟା ବ୍ଲାଷ୍ଟର ବି ହେଉଥିଲା, ଦେଇଛିଆର ବିହନଟା ବଢ଼ିଆ ହେଇଛି, ଷ୍ଟାଇଲ୍ ପାଇଁ ଦେଇଥିଲା ବଢ଼ିଆ। ଆର ପ୍ରୋଟିନ୍ ଅଛି, ଜିଙ୍କ ଇଏ ଅଛି, ଭଲ ସାର ଫାର ବି ଟିକେ କମାଇବାକୁ ପଡ଼ୁଛି, ଭଲ ଇଏଟା ଦେଉଛି ସାର। ଖର୍ଚ୍ଚ କମ୍, ଅମଳ ବେଶୀ, ଗୋଟିଏ ପଟେ ଏହା ଚାଷୀଙ୍କୁ ଲାଭ ଦେଉଥିବା ବେଳେ ଏଥିରେ ଥିବା ଅଧିକ ପ୍ରୋଟିନ୍ ଓ ଜିଙ୍କ ଏ କିସମର ଧାନକୁ ଆଗାମୀ ଦିନରେ ଅଧିକ ବ୍ୟାପକ ଭାବେ ଗ୍ରହଣୀୟ କରିବ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।